ମୋ ଘର ନିଆଳି, ମୋ ନାଁ ଶେଖ ବାସିତ ଆଉ ମୁଁ ଗୋଟେ ଅଟୋ ଡ୍ରାଇଭର। ବର୍ଷେ ତଳେ ମୋତେ ପାଇଲ୍ସ ହେଇଥିଲା ଆଉ ମୋର ବ୍ଲଡ଼ିଂ ବାହାରିଥିଲା ଝାଡ଼ା ବାଟୁ, ପେଟ ଭାରି ଜୋର ଦର୍ଦ ହେଉଥିଲା। ମୁଁ କଟକ ବଡ଼ ମେଡ଼ିକାଲ ଆସିଲି, ଔଷଧ ବହୁତ କଲି, କିଛି କମିଲାନି, ସେମିତି ରହୁଥିଲା ବାରମ୍ବାର ପ୍ରୋବ୍ଲେମ୍। ଆଉ ମୁଁ ଦୀର୍ଘ 6 ମାସ ହେଲା ଏମିତି ଆସିଲି ଆମର ଏସ୍ସିବିରେ, ବହୁତ ଔଷଧ କଲି, ଭାରି କଷ୍ଟ ହେଉଥିଲା, ଗାଡ଼ି ଚଲେଇଲା ବେଳେ ପେନ୍ ହେଉଥିଲା, ବସି ପାରୁନଥିଲି ଆଉ କିଛି ମାନେ ଫାଇଦାଟା ମିଳିଲାନି। ବହୁତ ପଇସା ଖର୍ଚ୍ଚ ହେଲା, ଯିବା ଆସିବାରେ ଭଡ଼ା ଏସବୁ ଛାଡ଼ିକି ଆସିବାକୁ ପଡ଼ୁଥିଲା ଆଉ ଭାରି କଷ୍ଟ ହେଉଥିଲା, ଗାଡ଼ି ଚଲେଇ ପାରୁନଥିଲି। ମୋ ସ୍ତ୍ରୀ ୟୁଟ୍ୟୁବରେ ଭିଡ଼ିଓ ଏସବୁ ଦେଖୁଥିଲେ ଆଉ ସେଇଠୁ ପୁଷ୍ପା କ୍ଲିନିକ୍ ବରମୁଣ୍ଡାର ଖବର ଗୋଟେ ପାଇଲେ। ମୁଁ ତାପରେ ଯୋଗାଯୋଗ କଲି, ଡକ୍ଟର କହିଲେ ବିନା ଅପରେସନରେ ଠିକ୍ ହେଇପାରିବ। ତାପରେ ସେ ଔଷଧକୁ ମୁଁ 3 ମାସ ହେଲା କଣ୍ଟିନ୍ୟୁ କଲି। ତାପରେ ମୁଁ ଅବିକା ଫିଟ୍ ଅଛି, ଅଟୋ ଏସବୁ ଚଲେଇ ପାରୁଛି, ମୋ ଦେହ ତନ୍ଦୁରୁସ୍ତ ଅଛି।